प्रचार करुछु भक्त कवि रामदास विरचित दाढ़ेता भक्ति नारायण दास संवादर प्रथम भाग। बेतार रूपांतर श्रीचरण दास, वर्णन झरण दास, संगीत प्रफुल्ल चंद्र बेहेरा, प्रयोजना दीपक सामंतराय। नारायण दास संवाद। हरिभक्तों महिमा अपार अतुलनीय। हे राजा मनु, एबे शुण नारायण दासों चरित। नारायण दास जाति करण थिले। तांक पत्नी नाम मालती। अचलाचल संपत्तिर अधिकारी थिले सेमाने। हेले सेमानक मनरे आदौ गर्व नथिला। सेमाने हरिभक्त थिले। राति दिन प्रभुंक नाम कीर्तन करुथिले। हेले तांकर कौनसी संतान संतति नथिले। शेषरे स्वामी स्त्री स्थिर कले सबु संपत्ति दान करी सेमाने अयोध्या जाई प्रभुंक सेवारे अवशिष्ट जीवन बिताइबे। एहा परे सेमाने गोटे बलद गाड़ी उपरे धन संपत्ति किछि लदी अयोध्या अभिमुखे यात्रा कले। शुणिन चैतन बोलई सुन हे सुमन कहिबी अपूर्व चरित केवल स्थिर कर चित्त जातिरे अटई करण नाम ताहार नारायण पत्नीर नाम ता मालती अचला चलता संपत्ति अति विवेकी सूचिवंत
ଅତି ଧାର୍ମିକ ଶୁଦ୍ଧ ଚିତ୍ତ ସାଧୁ ବୈଷ୍ଣବଙ୍କ ଚରଣେ ସେବା କରଇ ଅନୁକ୍ଷଣେ କେବଳ ରଜନୀବାସର ହରି ଭଜନ ମୂଳ ତାର ନାହିଁ ତା ନିଷ୍ଠୁର ବଚନ ନହରେ ପର ନାରୀ ଧନ ନିରତ ଚିନ୍ତ ହରି ଭାବ ଶ୍ରୀ ଗୁରୁ ପାଦେ ପୂର୍ଣ୍ଣ ଲୋଭ ତହୁଁ ଅଧିକତା ଯୁବତୀ କେବଳ ସ୍ୱାମୀ ପାଦେ ମତି ସ୍ୱାମୀର ଆଜ୍ଞା ନ ଲଙ୍ଘଇ ଶୁଣ ହେ ମନ ନୃପ ସାଇ ଏମନ୍ତ ଥାନ୍ତି ବେନି ପ୍ରାଣୀ ମିଥ୍ୟା ବଚନ ସେ ନ ଜାଣି ଅଦୃଷ୍ଟ ବଳରୁ ତାହାର ନାହିଁ ତ ଦୁହିତା କୁମର ତେଣୁ ସେ ଚିନ୍ତା କରି ମନ ବିଚାରୁ ଥାଇ ପ୍ରତିଦିନ ଧନ ସମ୍ପଦ ଗୃହ ବାସ ଏଥି ମୋ ପ୍ରୟୋଜନ କିସ କେବଳ ମୋକ୍ଷକୁ ଯିବି ଶ୍ରୀରାମ ଚରଣ ସେବିବି ସେହି ରୂପକୁ କରି ଧ୍ୟାନ ତହିଁ ମୁଁ ବଞ୍ଚାଇବି ଦିନ ସେ ପୁଣ୍ୟ କ୍ଷେତ୍ରେ ବାସ କରି ସୁଖେ ରହିବି ଦେହ ଧରି ଯାଉ ବା ଥାଉ ଏ ଶରୀର ଅନ୍ୟ ଶରଣ ନାହିଁ ମୋର श्रीराम चरणे से विवा सुनी आनंद नारी
ଅଯୋଧ୍ୟାପୁର ବାସୀ ତାଙ୍କ ଦର୍ଶନ ଇଚ୍ଛା କରି ଯାଉଛି ଅଯୋଧ୍ୟା ନଗରୀ। ତାହା ଶୁଣିଲେ ଖଣ୍ଟମାନେ ବୋଇଲେ ଶୁଣ ସାବଧାନେ, ଏ ଘୋର ଅଗମ୍ୟ ବନସ୍ତେ ଏକାକୀ ଯିବ ହେ କେମନ୍ତେ। ଆମ୍ଭେ ଯାଉଛୁ ସେହି ସ୍ଥାନ, ପ୍ରଭୁଙ୍କୁ କରିବୁ ଦର୍ଶନ। ଉତ୍ତମ ସଙ୍ଗ ହେଲା ଭେଟ, ଫିଟିଲା ମନର ସଙ୍କଟ। ଚାଲ ସମସ୍ତେ ମିଶି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆମ୍ଭେ ତୁମ୍ଭଙ୍କୁ ରଖୁଆଳ, ଭୟ ନ କରି ତୁମ୍ଭେ ଚଳ। ତାହା ଶୁଣିଣ ବେନି ଜନ, ବିଚାର କଲେ ମନେ ମନ। ଆମ୍ଭେ ଏହାଙ୍କୁ ଚିହ୍ନୁ ନାହିଁ, ସଙ୍ଗ ହେବାର ନ ଯୋଗାଇ। ବୋଇଲେ ପ୍ରଭୁ ରଘୁନାଥ, ଅନାଥ ଲୋକଙ୍କର ନାଥ। ଯେ କାଣ୍ଡ କୋଦଣ୍ଡ ଧାରଣ, ସେ ଆମ୍ଭ ସଙ୍ଗ ବୋଲି ଜାଣ। ଆପଣମାନେ ଶୁଣୁଥିଲେ ଭକ୍ତ କବି ରାମଦାସ ବିରଚିତ ଦାଢ଼ିଆକ୍ତା ଭକ୍ତିରେ ନାରାୟଣ ଦାସ ସମ୍ବାଦର ପ୍ରଥମ ଭାଗ। କଣ୍ଠଶିଳ୍ପୀମାନେ ଥିଲେ ମିତାଲି ଚିନ୍ନାରା, ସଙ୍ଗୀତା ଗୋସାଇଁ ଏବଂ ମନ୍ମଥ ମିଶ୍ର। ବେତାର ରୂପାନ୍ତର କରିଥିଲେ ଶ୍ରୀଚରଣ ଦାସ, ବର୍ଣ୍ଣନାରେ ଥିଲେ ଝରଣ ଦାସ, ସଙ୍ଗୀତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ପ୍ରଯୋଜନା ଦୀପକ ସାମନ୍ତରାୟ।